ଦେଖୁଛନ୍ତି ସେ ଯେଉଁ ବିଦ୍ୟାଭାରତୀ ଏଠି ତାଙ୍କର ଟ୍ରେନିଂ କରୁଥିଲେ, ଏଲ୍ଆଇ ଟ୍ରେନିଂ କରୁଥିଲେ, ସେ ଉପରେ ଆମେ ଆସିଥିଲୁ ଏବଂ ଏଠି ଯେଉଁ ଟ୍ରେନିଂ ସେ କରୁଥିଲେ ଏଠି ତାଙ୍କର ଷ୍ଟାଫ୍ମାନଙ୍କୁ ଡେପୁଟି ଡାଇରେକ୍ଟର ଆଉ ତାଙ୍କର ଜୁନିୟର ଆସିଷ୍ଟାଣ୍ଟ ଯିଏ କ୍ଲର୍କ ଆଉ ତାଙ୍କର ପିଅନ ସମସ୍ତଙ୍କୁ ଆମେ ପଚରାପଚରି କଲୁ, ତାଙ୍କ ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ଼ କଲୁ, ଆଉ କିଛି ଡକୁମେଣ୍ଟ ମଧ୍ୟ ଆମେ ରିଲେଟେଡ଼୍ ଡକୁମେଣ୍ଟ ଆମେ ନେଇଛୁ। ତ ଆମେ ତାକୁ ଯାହା ବି ତଥ୍ୟ ପାଇଛୁ ଆମେ ଆନାଲିସିସ୍ କରିଲେ। ଯେଉଁଦିନ ବ୍ୟାଚଲର୍ ପାର୍ଟି ନାହିଁ ସେଇଟା ଯେହେତୁ ଇଏ ଟ୍ରେନିଂ କରୁଥିଲେ, ମ୍ୟାରେଜ୍ ପରେ ଗୋଟେ ଲଞ୍ଚ ପାର୍ଟିର ଆୟୋଜନ କରାହୋଇଥିଲା, ସେଇଟା ବିଦ୍ୟାଭାରତୀ ସ୍ପନ୍ସର୍ କରିଥିଲେ, 12,000 ଟଙ୍କା ସେଥିରେ ଖର୍ଚ୍ଚ ହୋଇଥିଲା, ସିଏ ସେଇଟା ସ୍ପନ୍ସର୍ କରିଥିଲେ। ଆମେ ଯାହା ବି ତଥ୍ୟ ପାଇବୁ ସମସ୍ତଙ୍କୁ ଆମେ ଜେରା କରିବୁ।